ଆଜି ଏପରି ଗୋଟେ ବେଶ୍ୟାର କାହାଣୀ କହିବି, ଯାହା ଆପଣଙ୍କର ଭାବନାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଗୌତମ ବୁଦ୍ଧଙ୍କ କାଳରେ ବୈଶାଳୀ ନାମକ ଏକ ସମୃଦ୍ଧଶାଳୀ ରାଜ୍ୟ ଥିଲା। ଆଉ ସେଇ ରାଜ୍ୟରେ ଆମ୍ରପାଲି ନାମକ ଏକ ସୁନ୍ଦର ବେଶ୍ୟା ବାସ କରୁଥିଲେ। ଆମ୍ରପାଲି ଅମାପ ଧନ ସମ୍ପତ୍ତିର ଅଧିକାରିଣୀ ଥିଲେ, କିନ୍ତୁ ହେଲେ ବି ତାଙ୍କ ମନ ଅଶାନ୍ତ ଆଉ ଅପୂର୍ଣ୍ଣ ଥିଲା। ଦିନେ ଆମ୍ରପାଲି ତାଙ୍କ ଘର ଉପରେ ବୁଲୁଥିବା ସମୟରେ ଦଳେ ବୌଦ୍ଧ ଭିକ୍ଷୁକୁ ଦେଖିଲେ। ତା ଭିତରୁ ଜଣଙ୍କ ପ୍ରତି ସେ ଅତ୍ୟଧିକ ଆକର୍ଷିତ ହୋଇ ପଡ଼ିଲେ। ତାଙ୍କ ଦେହରୁ ବାହାରୁଥିବା ଅଦ୍ଭୁତ ଆଭାକୁ ଦେଖି ସେ ନିଜେ ସ୍ଥିର ହୋଇ ରହିପାରିଲେ ନାହିଁ। ଆମ୍ରପାଲି ସେଇ ବୌଦ୍ଧ ଭିକ୍ଷୁକୁ ନିଜ ଘରେ ଖାଦ୍ୟ ଖାଇବା ପାଇଁ ନିମନ୍ତ୍ରଣ କଲେ। ଆଉ ଭିକ୍ଷୁକ ଜଣକ ମଧ୍ୟ ତାଙ୍କ ଘରେ ନିମନ୍ତ୍ରଣ ରକ୍ଷା କରି ଖାଦ୍ୟ ଗ୍ରହଣ କଲେ। ସେଇ ବୌଦ୍ଧ ଭିକ୍ଷୁକୁ ଅନେଇ କହିଲେ, "ହେ ମହାଭାଗ, ଆଗକୁ ବର୍ଷା ଦିନ ଆସୁଅଛି। ତୁମେ କେଉଁ କେଉଁଠାରେ ଭିକ୍ଷା ଗ୍ରହଣ କରିବ? ସେଥିପାଇଁ ତୁମେ କ'ଣ କର, 4 ମାସ ମୋ ଘରେ ଅବସ୍ଥାନ କର। ମୁଁ ତୁମର ସେବା କରିବି ଆଉ ମୁଁ ତୁମର ତପସ୍ୟା କୌଣସି ପ୍ରକାର ଭଙ୍ଗ କରିବି ନାହିଁ।" ତାପରେ ସେ ଭିକ୍ଷୁକ ଜଣକ ଆମ୍ରପାଲିଙ୍କ ମୁହଁକୁ ଦେଖି କହିଲେ, "ହେ ଦେବୀ, ମୁଁ ଏବେ ଆପଣଙ୍କର ଆତିଥ୍ୟ ସ୍ୱୀକାର କରିପାରିବି ନାହିଁ। ମୋ ଗୁରୁଙ୍କର ଅନୁମତି ପରେ ମୁଁ ଆପଣଙ୍କର ଆତିଥ୍ୟ ସ୍ୱୀକାର କରିପାରିବି।" ଏହା କହି ସେ ଆମ୍ରପାଲିଙ୍କ ଘରୁ ବାହାରି ଯାଇଥିଲେ। ତାପରେ ସେ ମହାତ୍ମା ବୁଦ୍ଧଙ୍କ ନିକଟକୁ ଯାଇ କହିଲେ, "ଆଜି ଜଣେ ଦେବୀଙ୍କ ଘରେ ମୁଁ ପ୍ରସାଦ ଗ୍ରହଣ କଲି। ପୁଣି ସେ ମୋତେ ନିମନ୍ତ୍ରଣ କରିଛନ୍ତି ଯେ 4 ମାସ ତାଙ୍କ ଘରେ ଅବସ୍ଥାନ କରିବା ପାଇଁ।" ସେତେବେଳେ ବୁଦ୍ଧ କହିଲେ, "ହେ ବତ୍ସ, ତୁମେ ଯାଇପାର ଆଉ ସେ ଅତିଥିଙ୍କର ଆତିଥ୍ୟ ତୁମେ ଗ୍ରହଣ କରିପାର।" ସେତେବେଳେ ତାଙ୍କ ଚାରିପାଖରେ ଘେରି ରହିଥିବା ଶିଷ୍ୟମାନେ ତଥାଗତଙ୍କୁ କହିଲେ, "ହେ ମହାଭାଗ, ଏଇ ଭିକ୍ଷୁକ ଜଣକ ଯାହା ପାଖରେ ଅବସ୍ଥାନ କରିବା କଥା କହୁଛନ୍ତି, ସେ ହେଉଛନ୍ତି ଜଣେ ବେଶ୍ୟା। ଆଉ ଜଣେ ବେଶ୍ୟାଙ୍କ ଘରେ ରହିଲେ ୟାଙ୍କ କାୟା ଅପବିତ୍ର ହେବ ଆଉ ସେ ନିଜେ ବି ଅପବିତ୍ର ହେବେ।" ଏହା ଶୁଣି ତଥାଗତ ଧୀରେ ହସି କହିଲେ, "4 ମାସ ପରେ ଦେଖିବା କ'ଣ ହେଉଛି।" ଏଥିମଧ୍ୟରେ 4 ମାସ ବିତିଗଲା। 4 ମାସ ପରେ ସେଇ ସନ୍ନ୍ୟାସୀଙ୍କ ପଛରେ ଜଣେ ସନ୍ନ୍ୟାସିନୀ ଆସିବାର ସମସ୍ତେ ଦେଖିଲେ। ସେଇ ସନ୍ନ୍ୟାସିନୀ ଗୈରିକ ବସନ ଧାରଣ କରିଥିଲେ। ଆଉ ସେଇ ସନ୍ନ୍ୟାସିନୀ ଆଉ କିଏ ନଥିଲେ, ସେଇ ସନ୍ନ୍ୟାସିନୀ ଥିଲେ ନିଜେ ଆମ୍ରପାଲି। ସମସ୍ତ ପ୍ରକାର ସୁଖ, ସମ୍ମାନ ଆଉ ବୈଭବକୁ ତ୍ୟାଗ କରି ସେ ତପସ୍ୱିନୀ ବନି ଯାଇଥିଲେ। ବୁଦ୍ଧଙ୍କୁ ଅନୁସରଣ କରିବା ପାଇଁ ସେ ବୌଦ୍ଧ ଭିକ୍ଷୁଣୀ ବନି ଯାଇଥିଲେ। ଦୁଇଟି ଜିନିଷ ତୁମ ଜୀବନରେ ହୋଇପାରେ। ଏକ ତ କୁସଙ୍ଗରେ ପଡ଼ି ତୁମେ ତୁମ ଜୀବନକୁ ବର୍ବାଦ କରିଦେଇପାର, କିମ୍ବା ନିଜକୁ ତୁମେ ଏତେ ସମର୍ଥ କରିଦେବ ଯେ ସମସ୍ତେ ତୁମକୁ ଦେଖି ତୁମ ଭଳି ହେବା ପାଇଁ ଚେଷ୍ଟା କରିବେ।